କୌଶଲ୍ୟା ଯାଉଛି ବାବା ଯାଉଛି ଓହୋ ସମୁଦ୍ର ଆସିବା ଟାଇମ ହେଇଗଲାଣି ତମେ କେତେ ଲେଟ୍ କଲେ ହବ କେମିତି ସିଆଡେ ପରେ ମୋର ଆହୁରି ବହୁତ କାମ ଅଛି ନୂଆ କରିକି ପୁଅକୁ ବାହାଘର କରିବି ସମୁଦ୍ର ଆସିବେ ଆହୁରି ତାଙ୍କର ବନ୍ଧୁବାନ୍ଧବ ଆସିବେ ବଜାରକୁ ଯାଇକି ମାଛ କିଣିକି ଆଇଲେ ସିନା ତମେ ତରକାରୀଟା କରିବ ଖାଇବାକୁ ଦବୁନୁ ଯାଉଛି ରେ ବାପା ଯାଉଛି ପୁଅ ଖଣ୍ଡିକ ମତେ ଯାହାକି ହଇରାଣ ମତେ ଭୋକ ଲାଗିଲାଣି କୌଶଲ୍ୟା ଯାଉଛି କେତେ ତମେ ଲେଟ୍ କରୁଛ ବନ୍ଧୁବାନ୍ଧବ ସବୁ ଆସିବେ ଖାଇ ହେଲାଣି ପୁଅକୁ କେତେବେଳକୁ ଦେଖିକି ଯାଉଛି ପୁଅ ସେ ବି ଅଫିସରୁ ଏତେବେଳେ ଯାକେ ଆସିନି କାହିଁକି ଜଲ୍ଦି କଲ୍ କର ଶ୍ୱଶୁର ହେଇଲାଣି ସମୁଦି ଆସ ଟିକେ ଲେଟ୍ ହଉ ସମୁଦି ଆସିଲ ତ 5 ମିନିଟ୍ ଲେଟ୍ ହେଇଗଲେ କିଛି ଫରକ ପଡିବନି ଭଲ ଗତି ମହାବିପତ୍ତି ହଉ ଆସ ସମୁଦି ପାଣି ଟିକେ ନିଅ